ଜାଣିଥିବି ଯେ କେନ୍ଦ୍ର ସରକାରଙ୍କର ଯେଉଁ SHG ପାଇଁ ଯେଉଁ ଯୋଜନା, ଯେଉଁ ମହିଳା ସଶକ୍ତିକରଣ ଯେଉଁ କାର୍ଯ୍ୟକ୍ରମ ନେଇ ବିଭିନ୍ନ ଯୋଜନାମାନ କରୁଛନ୍ତି, କେନ୍ଦ୍ରର ଯେଉଁ ସହାୟତା ଆସୁଛି ଆମ ଓଡ଼ିଶାରେ, ଏଗୁଡ଼ିକ ଠିକ୍ ଭାବରେ ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସେମାନେ ଜାଣିବି ପାରୁନାହାନ୍ତି, ଯେଉଁଥିରେ କି ରାଜ୍ୟ ସରକାର ପ୍ରତିବନ୍ଧକ ଭାବରେ ମଝିରେ ସୃଷ୍ଟି ହେଉଛନ୍ତି। ସେଥିପାଇଁ ଏ ଯେଉଁ ମହିଳାମାନଙ୍କୁ ଆମର ବିଭିନ୍ନ ଶକ୍ତି କେନ୍ଦ୍ରରୁ ଆଣି ତାଙ୍କୁ ଏ ବାବଦରେ ସଚେତନ କରାଇ ତାଙ୍କୁ ମୋଦିଙ୍କର ଯେଉଁ ବିଭିନ୍ନ ଯୋଜନା, ମହିଳା ସଶକ୍ତିକରଣର ଯୋଜନା ସବୁ ତାଙ୍କୁ ସେବାବଦରେ ଜଣାଇ ଏ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହେବ ଏବଂ ଗାଁ ଗାଁରେ ଏ ଯେଉଁ ଫଣ୍ଡ କରିକି ପଇସା ସୁଧକୁ ଦେଇକି ରୋଜଗାର ଛାଡ଼ି ସେମାନେ ନିଜଟି ଥିବା ଯେଉଁ କୁଶଳୀ କିଭଳି ହେବେ ଏବଂ କିଭଳି ଭାବରେ ରୋଜଗାର କରି ବିଭିନ୍ନ ପ୍ରକାର କଟେଜ ଇଣ୍ଡଷ୍ଟ୍ରି କରି ସେମାନେ ବଢ଼ିବେ ଏବଂ ପ୍ରକୃତରେ ସଶକ୍ତ ହେବେ, କେନ୍ଦ୍ର ସରକାରଙ୍କର ଯୋଜନାର ସୁଫଳ ପାଇବେ ଏବଂ କେନ୍ଦ୍ର ସଫଳ ହେବ, ସେଥିପାଇଁ ଆଜି ରୋଡ଼ ମ୍ୟାପ୍ ତିଆରି ହେଉଥିଲା। ଭାରତବର୍ଷରେ 2014 ପରଠୁ ମହିଳାଙ୍କର ସ୍ଥିତିରେ ଯେଉଁ ଉନ୍ନତି ଘଟିଛି ସେ ରେସିଓକୁ ଯଦି ଆମେ ଦେଖୁଛୁ ତାହେଲେ ଓଡ଼ିଶା ବହୁ ପଛରେ ଠିଆ ହେଇଛି। ଓଡ଼ିଶା ନିର୍ଯାତିତ ମହିଳାଙ୍କ ତାଲିକାରେ ଉର୍ଦ୍ଧକୁ ଚଢ଼ିଛି। କେନ୍ଦ୍ରରୁ କୋଟି କୋଟି ଟଙ୍କା ଯେତେବେଳେ ନରେନ୍ଦ୍ର ମୋଦି ପଠାଉଛନ୍ତି, ଓଡ଼ିଶାରେ ମାଆମାନଙ୍କର ପୁନରୁତ୍ଥାନ ହେବାର ଆବଶ୍ୟକତା ଅଛି। ଗୋଟେ ସରକାର, BJD ସରକାର, ଯିଏ ଦୀର୍ଘ ଦିନ ଧରି କ୍ଷମତାରେ ବସିବା, ନିଜ କ୍ଷମତାକୁ ଅପବ୍ୟବହାର କରିବା ଏବଂ ଦେଉଥିବା ପଇସାକୁ ମହିଳାଙ୍କୁ ସଶକ୍ତିକରଣ ନାଁରେ, ନିଜ ନାଁରେ ତାକୁ ଦଳୀୟ ଆଧାରରେ ବାଣ୍ଟିବା ଏବଂ ଦଳକୁ ବିସ୍ତାର କରାଇବାରେ ଯେଉଁ ଲାଗିଛନ୍ତି, ସମାଜର ଉନ୍ନତି ହେଉନି। ଆଜି ଏ କଥାକୁ କେନ୍ଦ୍ରରେ ମୋଦି ଜାଣିପାରି ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଶକ୍ତି ବନ୍ଧନ ନାଁରେ ଓଡ଼ିଶାରେ ଗତ ମାସରେ ଆପଣମାନେ ଜାଣିଥିବେ ଆମର ଯଶସ୍ୱୀ ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରର ସମ୍ପାଦିକା, ରାଷ୍ଟ୍ରୀୟତର ସମ୍ପାଦିକା ବିଜୟ ରାହାଟକରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଲଞ୍ଚିଂ ହୋଇଥିଲା। ଆଜି ତା'ର ପ୍ରଶିକ୍ଷଣ ଶିବିର କଟକ ବାଙ୍କୀ ବିଧାନସଭାରେ ହେଉଥିଲା, ଯେଉଁଥିରେ ହାରାହାରି ସବୁ ଶକ୍ତି କେନ୍ଦ୍ରରୁ ପ୍ରମୁଖ ଭାବରେ 3-3 ଜଣଙ୍କୁ ଡକାଯାଇଥିଲା। ଶକ୍ତି ସଖୀ ନାଁରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ, ତଳକୁ ଯିବୁ, CRPMBKଙ୍କ ଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ପ୍ରମୁଖଙ୍କ ପାଖରେ ପହଞ୍ଚିବୁ ଏବଂ ମୋଦି ଦେଉଛନ୍ତି ତୁମକୁ ପଇସା, ମୋଦି ଦେଉଛନ୍ତି ଯୋଜନା, ମୋଦି ଋଣ ସୁଧ ଛାଡ଼ କରୁଛନ୍ତି, କିନ୍ତୁ ଏଠି ଯେଉଁ ବାହାବା ନେବା ପାଇଁ ଚିନ୍ତା କରୁଛନ୍ତି, ଏ ଯେଉଁ ପର୍ଦ୍ଦା ଜନତା, ମହିଳା ଏବଂ ପାର୍ଟି, ଆକୁ ଏ ପର୍ଦ୍ଦାକୁ ଉଠାଇବାର ଦାୟିତ୍ୱ ଆଜି ଏଠି ବସିଥିବା ମୋର ସମସ୍ତ ଭାଇ ଓ ଭଉଣୀମାନେ ନିଜ କାନ୍ଧରେ ବୋହି ନେଇଛନ୍ତି ଏବଂ ଯାହା ଆଗାମୀ ଦିନରେ ଆପଣମାନେ ଦେଖିବେ ଓଡ଼ିଶାରେ ଲଖପତି ଦିଦି ଏବଂ ଡ୍ରୋନ୍ ଦିଦିରେ ପରିଣତ ହେବାର ସୂଚନା ଦେଉଛି। ଓଡ଼ିଶାର ମହିଳାମାନେ ବୁଝିଗଲେଣି ଏବଂ ସଚେତନ ମଧ୍ୟ ହୋଇଗଲେଣି, ଯେଉଁ କାରଣ ହେତୁ ଆପଣଙ୍କର ମନ୍ତ୍ରିମଣ୍ଡଳରେ ଥିବା ସମସ୍ତ ମନ୍ତ୍ରୀଙ୍କ ପଛରେ ଯଦି ଆମେ ତାଲିକା କରିକି ଦେଖିବୁ, ସମସ୍ତଙ୍କ ପଛରେ ମହିଳା ବିରୋଧ ଆଚରଣର ତାଲିକା, ଲମ୍ବା ତାଲିକା ଅଛି, କିନ୍ତୁ ଏ ସରକାର ଆଜି ପର୍ଯ୍ୟନ୍ତ କୌଣସି ତା'ର ଆକ୍ସନ୍ ନେଇପାରିଲା ନାହିଁ ଏବଂ ଏଠି ତଳେ ଯେଉଁ ମହିଳାମାନେ ଅଛନ୍ତି ଏ କଥାକୁ ଅନୁଭବ କରିଗଲେଣି ଯେ କେବଳ ଏମାନେ ନିର୍ବାଚନୀ ସମୟରେ ଆମକୁ ବ୍ୟବହାର କରୁଛନ୍ତି, ପରବର୍ତ୍ତୀ ସମୟରେ ଆମେ ଏକ ଅଣଦେଖା କ'ଣ ଠେସା ହୋଇଯାଉଛୁ। ତେଣୁ କରି ଆଜି କେନ୍ଦ୍ର ଦେଉଛି ଏ କଥାକୁ ଯେଉଁ ଲୁଚା ଯାଉଥିଲା, ଧୀରେ ଧୀରେ ଏ କଥା ଫିଟିଗଲାଣି, ଚାଉଳ ଫିଟିଲା, ଘର ଫିଟିଲା, ଆଜି ସେମିତି SHG କଥା ବି ଫିଟିଗଲାଣି, ଲୋକ ମହିଳା ନିଜେ ବିମୁଖ ହେଲେଣି, ମହିଳା ବୁଝିଗଲେଣି ଯେ ମୋଦିଙ୍କ ହାତରେ ଆଶୀର୍ବାଦ ଅଛି, ମୋଦିଙ୍କ ପାଖରେ ଅର୍ଥ ଅଛି, ତେଣୁ ମୋଦିଙ୍କୁ ଏ ଭରସା କରିବୁ, ବିକଶିତ ଭାରତରେ ଆମେ ବି ଯୋଡ଼ି ହେବୁ। ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ, ମନ ଆମେ ପ୍ରସ୍ତୁତ ହେବାଠୁ ଜନତା ପ୍ରସ୍ତୁତ ହୋଇସାରିଲେଣି, ମନ ବଦଳି ସାରିଲାଣି, ଲୋକ ମନରେ ଆଣ୍ଟ କଲେଣି ଯେ ଇଏ ନୁହଁ ଏଥର ଭାରତୀୟ ଜନତା ପାର୍ଟି, ଏଥର ପଦ୍ମଫୁଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।